ସାର୍ ସେ ପକାଉଛି। ସତର ସାର୍ ମିଟିଂ ରଖିଦେଉଛି। ସାର୍ କ'ଣ ହେଲା? ସାର୍ ସାର୍ ମୋର ପଇସା ସାର୍ ଦରକାର ଅଛି ସାର୍, ମୋ ଜିନିଷ ଟିକେ ସାର୍ ଦିଅନ୍ତୁ ସାର୍। ତୋର ସବୁବେଳେ କ'ଣ ପଇସା ଦରକାର? ଯାହା ତ କାମ କରୁଛୁ ସେଇଟା ମୁଁ ଜାଣୁଛି, ସବୁବେଳେ କ'ଣ ପଇସା ଦରକାର? ସାର୍ ବାପାଙ୍କର ସାର୍ ଗୋଟେ ଜମି ସାର୍ ଅଛି, ସେଇଟା ସାର୍ ମୁକୁଳାଇବା ପାଇଁ ଚାହୁଁଛି ସାର୍, ସେଇଟା ବନ୍ଧା ପଡ଼ିଯାଇଛି ସାର୍। ସାର୍ ପ୍ଲିଜ୍ ସାର୍ ଦିଅନ୍ତୁ ସାର୍। କିଛି ମୁଁ ଦେଇପାରିବିନି। ଏଇଟା କ'ଣ ତୋ ପପା ହୋଟେଲ ଭାବିଛୁ? ଯେତେବେଳେ ଆସିବୁ ସେତେବେଳେ ପଇସା ନେବୁ। ପ୍ଲିଜ୍ ସାର୍। ତୁ କାଲିଠୁ କାମକୁ ଆସିବା ଦରକାର ବି ନାହିଁ। ମୁଁ କିଛି ଟଙ୍କାଟେ ବି ଦେଇପାରିବି ସାର୍ ପ୍ଲିଜ୍ ସାର୍ କିଛି ସାର୍ କିଛି ସାର୍, କିଛି please। ମୁଁ ଦେଇପାରିବି ନାହିଁ। Please, ସାର୍ sir। କାଲିଠୁ ଆସିବା ଦରକାର ନାହିଁ, କାଲିଠୁ ଆସିବା ଦରକାର ନାହିଁ ତୁ। ହ୍ୟାଲୋ ମିଟୁନ, ଆଜ୍ଞା ସାର୍। ଟିକେ ଆସିଲ ହଲକୁ। ଆସୁଛି ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍। ସେଠି କ'ଣ ଚାଲିଥିଲା? ସାର୍ ଆମର ଜଣେ ଷ୍ଟାଫ୍ ସେଠି ବାର ସବୁବେଳେ ପଇସା ମାଗୁଛନ୍ତି। ଆରେ ତାର କିଛି ଅସୁବିଧା ଥିବ। ସାର୍ ସେ କହୁଥିଲେ କି ତାଙ୍କ ବାପା ଜମି ବନ୍ଧା ପକେଇଥିଲେ, ତାକୁ ମୁକୁଳେଇବା ପାଇଁ କିଛି ପଇସା ମାଗୁଥିଲେ। ଆରେ ବାବୁ, ଆମକୁ ଭଗବାନ ବହୁତ ଦେଇଛନ୍ତି, ତାର ଯଦି କିଛି ଅସୁବିଧା ଅଛି ଆମେ ଟିକେ ସାହାଯ୍ୟ କରିଦେଲେ ଆମ କ'ଣ ସରିଯାଉଛି? ଆଜ୍ଞା ସାର୍। ବୁଝାଇଲ? ତା ନା କ'ଣ? ଚିକୁ ସାର୍। ସେ ଏବେ କୋଉଠି? ଚलो।